ବଲାଙ୍ଗୀର ଜିଲ୍ଲା ସଇଁତଳା ସ୍ଥିତ ବିଭିନ୍ନ ଆଦର୍ଶ ବିଦ୍ୟାଳୟ ପରିସରରେ ଦିନିକିଆ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଉକ୍ତ ମେଳାକୁ ମୁଖ୍ୟ ଅତିଥି ଭାବେ ସଇଁତଳା ବିଡ଼ିଓ ପ୍ରଦୀପ ପଟ୍ଟନାୟକ ଯୋଗଦାନ କରି ମେଳାକୁ ଉଦ୍ଘାଟନ କରିଥିଲେ। ଆଜି ଆମର ଏଇଟା ବିଜ୍ଞାନ ମେଳା ହେଉଛି ସ୍କୁଲରେ। ବିଜ୍ଞାନ ମେଳାରେ ଆମର 60 ଜଣ ମାନେ 60ଟା ପ୍ରୋଜେକ୍ଟ କରାଯାଇଛି, ପିଲାମାନେ ମିଶି କରିଛନ୍ତି। ବିଜ୍ଞାନ ମେଳା ସହିତ ଆମର ପିଲାମାନେ ଆର୍ଟ କରିଛନ୍ତି, ତା ସହିତ ସୋସିଆଲ ସାଇନ୍ସରେ ମଧ୍ୟ ପିଲାମାନେ କିଛି ପ୍ରୋଜେକ୍ଟ କରିଛନ୍ତି, ସେଇଟା ସମସ୍ତଙ୍କ ପ୍ରଦର୍ଶନ। ସଭାରେ ଅନ୍ୟତମ ଅତିଥି ଭାବରେ ସଇଁତଳା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ, ଅତିରିକ୍ତ ତହସିଲଦାର ଲଳିତ ବାଗ, ସଇଁତଳା ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ବିଶ୍ୱଜିତ ମିଶ୍ର, PHEO ମୀନା କୁମାରୀ ତ୍ରିପାଠୀ ପ୍ରମୁଖ ଯୋଗଦାନ କରି ବିଜ୍ଞାନ ମେଳାର ଉପକାରିତା ଓ ଦୈନିକ ଜୀବନରେ ତାର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରାଇଥିଲେ। ଏବଂ ଯାହା ଦେଖିଲେ ବହୁତ ଭଲ କରିଛନ୍ତି, ତାଙ୍କର କଠିନ ପରିଶ୍ରମ ଦେଖିବାକୁ ମିଳୁଛି, ତାଙ୍କର ଟିଚରମାନଙ୍କର ସହଯୋଗ ଦେଖିବାକୁ ମିଳୁଛି। ତେଣୁକରି ମୁଁ ଆଶା କରୁଛି ଯେ ଆମର OAB ଯେଉଁଟାକି ଫ୍ଲାଗସିପ୍ ପ୍ରୋଗ୍ରାମ ଓଡ଼ିଶା ସରକାରର, ସେଥିରେ ଛୁଆମାନେ ପଢ଼ିକି ଲାଭବାନ ହୁଅନ୍ତି। ଏହି ମେଳାରେ ପଥର ଚେପାର ପ୍ରିନ୍ସିପାଲ କ୍ଷମାନିଧି ଝାଙ୍କର, ମହିମୁଣ୍ଡାର ପ୍ରିନ୍ସିପାଲ ଅଶୋକ ଖଟୁଆ ଓ କୁରୁଷଡ଼ର ପ୍ରିନ୍ସିପାଲ ଯଶବନ୍ତ ସାହୁ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ମେଳାରେ ବିଜ୍ଞାନର 60ଗୋଟି, ସାମାଜିକ ବିଜ୍ଞାନ ଓ କଳା ସାହିତ୍ୟର 40ଗୋଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ସଲଫରିକ ଏସିଡ୍ ଆମର ଫସିଲ ଫ୍ୟୁଲରୁ ବାହାରିଛି, ଆଉ ନାଇଟ୍ରିକ୍ ଏସିଡ୍ ଆମର ଭେହିକିଲର ଏକ୍ଜଷ୍ଟରୁ ବାହାରିଛି। ଗାଡ଼ି ମଟରକେ ଆମେ ବ୍ୟାଟେରୀ ହିସାବରେ ୟୁଜ୍ କର୍ମା, ଆଉ ଇଣ୍ଡଷ୍ଟ୍ରି କି ଆମେ ଯଦି ଏତେ ସ୍ପିଡ଼ରେ ଯଦି କର୍ମା ତ ଆମେ ବାୟୁମଣ୍ଡଳ ପ୍ରଦୂଷିତ ହେଇଯିବା, ଆଉ ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ଅସୁବିଧା ହେବା। ଆମେ ପଲିଥିନ୍ ଯେନ୍ଟା ଆମ 0.007 ମିଲିଲିଟର ନିଆ ହେଇଛି, ଏଇଟା ଆମେ ଏଇଟା ନେଇକରି ତାର ଉପରେ କଭର୍ କରିମା। ଆକ୍ଚୁଆଲି ଏଇଟା ଲ୍ୟାଣ୍ଡରେ କରିଆସି, ଏକା ଜଷ୍ଟ ଗୋଟେ ମଡ଼େଲ ହେ, ଆମେ ଏଇଟାକି ୟୁଜ୍ କରିକିରି ଆମେ ଇଣ୍ଡିଆ ଗେଟ୍ ଇଜ୍ ଅଲସୋ ନୋନ୍ ଆଜ୍ ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ। ଇଟ୍ ଇଜ୍ ସିଚୁଏଟେଡ୍ ଇନ୍ ରାଜପଥ ଇନ୍ ନ୍ୟୁ ଦିଲ୍ଲୀ। ଇଟ୍ ଷ୍ଟାଣ୍ଡ୍ସ ଆଜ୍ ଏ ମେମୋରିଆଲ ଅଫ 70,000 ସୋଲଜର ଅଫ୍ ବ୍ରିଟିଶ ଇଣ୍ଡିଆ। ସଭାକୁ ବିଦ୍ୟାଳୟର ପ୍ରିନ୍ସିପାଲ ତନୁଜ କୁମାର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷୟିତ୍ରୀ ପ୍ରିୟଦର୍ଶନୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ମେଳାରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।